ହ୍ୟାଲୋ ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଆପଣମାନଙ୍କୁ ସୋନୁ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଆଜି ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଆଜି ରୋଷେଇରେ ଆଜି ଝୁଡ଼ଙ୍ଗ ଆଳୁ ଭଜା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯେଉଁ ଟାଇପ୍ର ସେୟାର କରିବି, ଆପଣମାନେ ନିଶ୍ଚିନ୍ତ କେବେ ବି ଏମିତି କରିନଥିବେ ନିହାତି। ଆଉ ଯେବେ ବି କରିଥିବେ ତ ଠିକ୍ ଅଛି, ଆଉ ଯଦି ନ କରିଥିବେ, ତାହେଲେ ମୁଁ ଯେମିତି ଯେମିତି କରିବି, ସେମିତି ସେମିତି ଆପଣମାନେ କରିକିରି ଘରେ କରିକି ଖାଇବେ ଆଉ ମସ୍ତ ଟେଷ୍ଟ ଲାଗିବ। ଏସବୁ ଆପଣମାନେ ଯେତେ ବି କରିଥିବେ, ଖାଲି ବିନ୍ ଆଳୁ ଖାଲି କରିଦେବେ, କିନ୍ତୁ ବିନ୍ ଆଳୁରେ ସୋରିଷ ବି ଦେଇକି ଭାଜିଥିବେ, କିନ୍ତୁ ବାଦାମ ଦେଇକି କେବେ କରିନଥିବେ କି ଗାଜର ଦେଇକି କେବେ କରିନଥିବେ। ତ ଚାଲନ୍ତୁ, ଏଇ ଯୋଉ ଟୁଇଷ୍ଟ ଡିଶଟା ଅଛି, ଏଇ ଦିଟା ପଡ଼ିଲେ ଜବରଦସ୍ତ ଟେଷ୍ଟ ଆସିବ। ତ କେମିତି କ'ଣ ହଉଛି, ଚାଲନ୍ତୁ ଅବିକା ଆରମ୍ଭ କରିବା। ତ ସେଥିପାଇଁ ଏଠି ମସଲା ଯେମିତି ଦେଖୁଛନ୍ତି, ଏଠି ରେଡି କରି ରଖିଦେଇଛି। ଆଉ ଟିକେ ରାଗ ରାଗ ଟିକେ କରିବା, ତ ସେଥିପାଇଁ ଏଠି ଜିରା ନେଇଯାଇଛି, ଗୋଟେ ଜିରା ଗୋଟେ ଚାମଚ ଭଳିଆ। ଆଉ ଏଠି ହଳଦିଆ ସୋରିଷ ଆଉ କଳା ସୋରିଷ ଏଠି ଗୋଟେ ଗୋଟେ ଚାମଚ କରିକି 2 ଚାମଚ ନେଇଯାଇଛି। ଆଉ ତିନିଟା ଲଙ୍କା ନେଇଯାଇଛି। ଆଉ ଏଠି ଭରା ରସୁଣ ଏଠି ନେଇଯାଇଛି, 8-10ଟା ଭଳିଆ ପୁରା ହବ। ତ ଚାଲନ୍ତୁ, ଅବିକା ଆକୁ ଆଗେ ଶୁଖିଲା ବାଟିକି, ତାପରେ ପାଣି ଦେଇକି ଆଗେ ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଯେମିତି ଦେଖିଲେ, ଏଠି ମସଲା ଯୋଉ ରଖିଥିଲି ଗୋଟା ମସଲା, ତାକୁ ଆଗେ ଗୁଣ୍ଡ କରିଦେଲି ଶୁଖିଲା। ତାପରେ ତା ଦେହରେ ରସୁଣ ପକେଇଦେଲି ଆଉ କିଛିଟା ଗାଜର ବି ତା ଦେହରେ ପଡ଼ିଛି। ତ ଦେଖନ୍ତୁ, କାହିଁକି ନା ତା ଦେହରେ ଟେଷ୍ଟ ଦେବା ପାଇଁକା ତ ଗାଜର ତା ଦେହରେ ବି ପଡ଼ିବ ଆଉ ମସଲା ଦେହରେ ବି ପଡ଼ିବ। ସେଇ ତ ହେଉଛି ତ ଟୁଇଷ୍ଟ ନା। ଆଉ ଚାଲନ୍ତୁ, ଅବିକା ଆକୁ ଅବିକା ପାଣି ଟିକେ ଦେଇକି ତାକୁ ଅବିକା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିକି ବାହାର କରି, ଯେମିତି କି ଆମର ମସଲା ବଟା ସରିଗଲା। ତାପରେ ଅବିକା କଢ଼େଇ ଦେହରେ ସୋରିଷ ତେଲ ଦେଇକିରି ବଢ଼ିଆ ଭାବରେ ଗରମ କରିଦେଇଥିଲି। ତାପରେ ତା ଦେହରେ ପଞ୍ଚ ଫୁଟଣ ଦେଇଥିଲି ଆଉ ଶୁଖିଲା ଲଙ୍କା ଗୋଟେ। ପଞ୍ଚ ଫୁଟଣ ବଢ଼ିଆ ଭାବରେ ଫୁଟି ଆସିଲା ବେଳେ ତାପରେ ରଖିଥିବା କାଟିକିରି ଯୋଉ ଝୁଡୁଙ୍ଗ ଆଳୁ ଆଉ ତା ଦେହରେ ପିଆଜ, ଛୋଟ ଛୋଟ ପିଆଜ, ଅବିକା ଖରା ଦିନରେ ଆସୁଛି, ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ତାକୁ ସବୁ ପକେଇ ଟିକେ ସମୟ ଭାଜିଲା ପରେ, ତାପରେ ଗାଜରକୁ ଯୋଉ ରଖିଥିଲି, ଗାଜରକୁ ବି ପକେଇଦେଲି। ଆଉ ସବୁକୁ ପୁରା ମିକ୍ସ କରିଦେଲି ପୁରା ତେଲ ସହିତ। ଆଉ ତାକୁ ହାଇ ଆଞ୍ଚରେ ବଢ଼ିଆ ଭାବରେ ଆମେ ଟିକେ 2-3 ଥର ଟିକେ ଘୋଡ଼େଇ ଘୋଡ଼େଇକା ଟିକେ ଭାଜିବା। ଷ୍ଟାର୍ଟିଂରୁ ଜମା ଆମେ ତା ଦେହରେ ଲୁଣ ହଳଦୀ କିଛି ପକେଇବାନି। ତ ଆଗେ ଭାଜିବା, ଯେମିତି ଟିକେ ଟିକେ ଭଜା ହେଇ ଆସିଲା ବେଳକୁ, ଯେମିତି ଟିକେ ଦେଖିବେ ଟିକେ କଲର ଟିକେ ହେଇ ଆସିଲା ବେଳକୁ, ଆଉ ତା ଦେହରେ ପାଣି ଅଂଶ ବି ଟିକେ ମରିଯିବ ଯୋଉ ଥାଏ ପାଣି। ତାପରେ ଆମେ ତା ଦେହରେ ଅବିକା ଭଲ ଭାବରେ ତାକୁ ପୁଣି ଆଉ ଥରେ ଏମିତି କରିକି ମିକ୍ସ କରିବା, ଯେମିତି ପୁରା ବଢ଼ିଆ ଭାବରେ ଯେମିତି ଆମକୁ ଯେ ଲାଗିବନି ଯେ ଯେମିତି ତଳେ ଆଉ ପାଣି ଅଂଶ ଅଛି। ସେଇଭଳିଆ ଆମର ପୁରା ବଢ଼ିଆ ଭାବରେ ଆମର ପୁରା ତଳ ଉପର କରି ଘୋରେଇ ଘୋରେଇକା ତାକୁ ଅବିକା କରିବା। ତାପରେ ଅବିକା ଆସିଗଲା ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଗଲା। ଆଉ ସବୁକୁ ପକେଇ ତାକୁ ଅବିକା ବଢ଼ିଆ କିନା ମିକ୍ସ କରିଦେବା। ତାକୁ ମିକ୍ସ କରିକିରି ତାପରେ ଅବିକା ବାଟିକି ରଖିଥିବା ଆମର ସୋରିଷ ବଟା, ତାକୁ ବି ଦବା ଆରାମସେ। କିନ୍ତୁ ତା ଆଗରୁ ଆମର ଏଇ ମସଲା ସବୁକୁ ହଳଦୀ ଆଉ ଲୁଣରେ ବଢ଼ିଆ ଭାବରେ ଆମକୁ ମିକ୍ସ କରିବାର ଅଛି। ଆଉ ଏଇ ଜାଗାରେ ଆପଣ ଜମା ଇଏ ହେବେନି। ଆଉ ଏଇଟା ଜିନିଷ ବହୁତ ଜଲ୍ଦି ହେଇଯିବ ଆଉ ଖାଇବାକୁ ବି ସ୍ୱାଦ। ଆଉ ଗରମ ଗରମ ଭାତକୁ କି ପଖାଳ, ତା ଦେହରେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସୋରିଷ ଦିଆ ହେଇକି ଯେତେବେଳେ ଭଜା କିଛି ହୁଏ, ଭାରି ଟେଷ୍ଟ ଲାଗେ। ଆଉ ଏଇ ଜାଗାରେ ଦେଖନ୍ତୁ, ମୁଁ ବାଟିକି ରଖିଥିବା ଯେଉଁ ସୋରିଷ ସବୁକୁ ଦେଇଦେଲି। ଆଉ ତାକୁ ଦେଇକିରି ତାକୁ ଆମେ କ'ଣ କଲୁ, ଘୋଡ଼େଇକିରି ଏମିତି ଛାଡ଼ିଦେଲୁ। ଏଇଠି ମିଡ଼ିୟମ ଆଞ୍ଚ କରିଦେଇଛି ପୁରା। ଆଉ ମଝିରେ ମଝିରେ ବଢ଼ିଆ ଭାବରେ ତାକୁ ପୁରା କାଢ଼ି କାଢ଼ିକା ପୁରା ଘାଣ୍ଟୁଥିଲି। ଆଉ ହଁ, ମଝିରେ ଟିକେ ବି ପାଣି ବି ଦେଇଥିଲି। ଆପଣମାନେ ଟିକେ ପାଣି ଦେବେ, କାହିଁକିନା ସୋରିଷ ଯୋଉ ବଟାଟା ଦିଆହେଇଛି, ନହେଲେ ବେଶୀ କଷି ହେଇଗଲେ ପିତା ଲାଗିବ। ସେଥିପାଇଁକା ଆପଣ କ'ଣ କରିବେ, ତାକୁ ମଝିରେ ମଝିରେ ତାକୁ ଦେଇକିରି ପାଣି ଟିକେ ଦେଇ ଦେଇଥିଲି। ତାପରେ ଏଇ ଯୋଉ ଷ୍ଟେଜରେ ଯୋଉ ତେଲ ଦଉଛି, କାହିଁକିନା ଟିକେ ମୁଁ ଅଳ୍ପ ତେଲ ଦେଇଥିଲି, ଆଉ ଟିକେ ଦରକାର ହେଇଥିଲା, କାହିଁକିନା ଏଇଟା ଭଜା ଯେମିତି ହଉଛି। ତ ମୁଁ ଏଠି ସୋରିଷ ତେଲକୁ ମୁଁ ଯେମିତି ଷ୍ଟାର୍ଟିଂରୁ ସବୁ ଭିଡ଼ିଓରେ କହୁଛି, ମୋର ତେଲ ଅଲରେଡ଼ି ମୁଁ କ'ଣ କରେ, ଟିକେ ଅଧିକ ଗରମ କରିକି ଗୋଟେ ଦିହରେ ରଖିଦେଇଥାଏ। ଆଉ ତାକୁ ହିଁ ମଝିରେ ପକେଇଲେ କିଛି ଆଉ ସେ ଗନ୍ଧ ଦବନି। ସୋରିଷ ତେଲକୁ ଆପଣମାନେ ଗରମ କରିକି ରଖିଦେବେ, ଯେକୌଣସି ତରକାରୀ ଫରକାରୀରେ ଯଦି ଦରକାର ହେଲା, ମଝିରେ ମସଲାରେ ପକେଇ ପାରିବ। ବହୁତ ବଢ଼ିଆ ଭାବରେ ଅବିକା ଆମର ଭଜାଟା ପୁରା ହେଇ ଆସିଥିଲା। ତାପରେ ଲାଷ୍ଟକୁ ଏଇ ଯୋଉ ବାଦାମକୁ ଯୋଉ ଆମେ ଗୁଣ୍ଡ କରି ରଖିଥିଲେ, ତାକୁ ତା ଦେହରେ ଦେଇଦେଲୁ। ଆଉ ଏଇ ଯୋଉ ଲାଷ୍ଟ ଏଇ ଯୋଉ ବାଦାମ ଦେଇକିରି ତାକୁ ଘାଣ୍ଟିକି ତାପରେ ବନ୍ଦ କରିକି କିଛି ସମୟ ପରେ ଖାଇଲା ବେଳକୁ, ଆଉ ଖାଇଲା ବେଳକୁ ପାଟିରେ ଟିକେ ଯୋଉ କୁରକୁରାପଣ ଯୋଉ ଆସୁଥିଲା, ଭାରି ଟେଷ୍ଟ ଲାଗୁଥିଲା। ଆପଣମାନେ ଘରେ କରିକି ଖାଇବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ବି ମଧ୍ୟ କରିବେ। ଆଉ ଖାଇବାକୁ ବହୁତ ଜବରଦସ୍ତ ହେଇଛି। ଆଉ ଏଇଭଳି ଛୋଟ ଛୋଟ ଭିଡ଼ିଓରେ ଆପଣମାନଙ୍କ ସହିତ।